हेन्ताळ बनसा जिला सुरक्षा कवच बात्या दानारु रक्षा पाइले लक्ष लक्ष लोक हेन्ताळ बन केमिति साजिला सुरक्षा कवच एनी अधिक आलोचना पाई आम सहित जोड़ी होती पीसीसीएफ सुशांत नंद तांको सहित आलोचना करिबा। श्रीजुक्त नंद अर्गस न्यूज को आपणको स्वागत। सबुठ गुरुत्वपूर्ण थिला हेन्ताळ बन एवं हेन्ताळ बन माने कुहा जाए कि जंगल भितर को आपण जेते प्रवेश करिबे सेते रहस्य थाए सेते सुरक्षा थाए। हेन्ताळ बन किभली सुरक्षा कवच हला एवं लक्ष लक्ष लोक बात्या दाना ठू रक्षा पाइले काले जानथे जो लैंडफॉल कला हम सेटा सैंक्चुअरी गोटे कोण रे जोटा की हबेली खटी जोटे हेन्ताळ बन सबुठू घंच अछि सेई पाखा पाखी काले लैंडफॉल करथला हबेली खटी रो लैंडफॉल करी सेतोले नॉर्थ वेस्टवर्ड डायरेक्शन जायछला बात्याटा ସେତେବେଳୁ ତାର ସ୍ପିଡ୍ ବହୁତ ମାତ୍ରାରେ କମେଇଥିଲା। ଡାଙ୍ଗମାଳ ପାଖାପାଖି ପହଞ୍ଚିଲା ବେଳକୁ ତାର ସ୍ପିଡ୍ ସେଇ ଯୋଉ ମାଡ଼ ହେବା ସ୍ପିଡ୍ ଲ୍ୟାଣ୍ଡଫଲ୍ ଆଉ ତା ଭିତରେ 20-30 କିଲୋମିଟର କମ୍ ହେଇସାରିଥିଲା। ସେଥିପାଇଁ ଆମର ରାଜନଗର ବାସିନ୍ଦା ଆଉ ସେ ଆଖପାଖର ବାସିନ୍ଦା ବହୁ ମାତ୍ରାରେ ଉପକୃତ ହେଇଛନ୍ତି। ଆମର ସେମିତି ସାତଭାୟା ପାଖରେ ଯୋଉଠି ବଗପାଟିଆ ଅଛି ସେଠି ଜୁଆର ଜଳ ପଶିଥିଲା ଯୋଉ ପର୍ଯ୍ୟନ୍ତ ହେନ୍ତାଳ ବନ ଅଛି। ହେନ୍ତାଳ ବନ ନଥିବା ଯୋଗୁଁ ସେ ଅଞ୍ଚଳରେ କିଛି ସାମୁଦ୍ରିକ ଜୁଆର ପଶିଥିଲା କିନ୍ତୁ ହେନ୍ତାଳ ବନ ଇମିଡିଏଟଲି ସାତଭାୟା ପରେ ପରେ ବଗଡିହା ପରେ ପରେ ଯୋଉ ଅଛି ଆମର ହେନ୍ତାଳ ବନ ସେ ମଧ୍ୟ ଜୁଆରକୁ ରୋକି ପାରିଥିଲା। ସୋ ଏଇଟା ଗୋଟେ ବଡ଼ ଜିନିଷ ଯେ ଆମର ନ୍ୟାସନାଲ ପାର୍କର ଯୋଉ 150 ସ୍କୋୟାର କିଲୋମିଟର ପାଖାପାଖି ହେନ୍ତାଳ ବନ ଅଛି ଓ ସାରା କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଯୋଉ 200 ସ୍କୋୟାର କିଲୋମିଟର ପାଖାପାଖି ହେନ୍ତାଳ ବନ ଅଛି ସେ ବାତ୍ୟାରୁ ଲୋକଙ୍କର ସେଠି ଗୋଟେ ସୁରକ୍ଷା କବଚ କାଲି ପାଲଟିଥିଲା। ଆଜ୍ଞା, ତେବେ କ'ଣ କେତେ କ୍ଷୟକ୍ଷତି ହେଇଛି ଜଙ୍ଗଲରେ ସେ ନେଇ କିଛି ଆପଣଙ୍କ ପାଖରେ ସୂଚନା ରହିଛି ବାତ୍ୟା ଦାନାକୁ ନେଇକି? ଆମର ମୁଁ ଯୋଉ କହିଲେ ନ୍ୟାସନାଲ ପାର୍କର ଗୋଟିଏ ପାଖରେ ଏଇଟା ଲ୍ୟାଣ୍ଡଫଲ କରିଥିଲା କିନ୍ତୁ ତା ସତ୍ତ୍ୱେ ବି ସେ ପୁରା ନ୍ୟାସନାଲ ପାର୍କର ଜଙ୍ଗଲ ଭିତରେ କ୍ଷୟକ୍ଷତିର ପରିଣାମ ବହୁତ ନଗଣ୍ୟ। କାରଣ ଏଇ ଯୋଉ ଗଛ ଗୁଡିକ ଆମର ହେନ୍ତାଳ ବଣରେ ଥାନ୍ତି ସେମାନେ ବାତ୍ୟାର ଯୋଉ ପବନର ସ୍ପିଡ କମେଇବା ପାଇଁ ସାହାଯ୍ୟ କରନ୍ତି ଓ ଆମର ଯୋଉ ସାମୁଦ୍ରିକ ଜୁଆର ରୋକିବାରେ ସେମାନେ ବଡ଼ ସହାୟକ ହେଇଥିଲେ। ଯୋଉ ସାମୁଦ୍ରିକ ଜୁଆର ମାଡ଼ି ଆସୁଥିଲା ଆପଣ ଦେଖିଥିବେ ତାଳଚୁଆ କି ଆଖପାଖରେ ଯୋଉଠି ଆମର ହେନ୍ତାଳ ବଣ ଅଛି କୋଉ ପାଖରେ ସାମୁଦ୍ରିକ ଜୁଆର ଆଉ ଭିତରକୁ ପଶିଲାନି ଗାଁ ଭିତରକୁ। ଏବେ ସେଇପାଇଁ କି ସେଠି କ୍ଷୟକ୍ଷତି ବହୁତ ନଗଣ୍ୟ। ଆମର ଜୀବଜନ୍ତୁ ନ୍ୟାସନାଲ ପାର୍କ ଭିତରେ ଯେଉଁମାନେ ଥିଲେ ଜାତୀୟ ଉଦ୍ୟାନ ଭିତରେ ସେମାନେ ସୁରକ୍ଷିତ ଅଛନ୍ତି କିନ୍ତୁ ଲୋକମାନଙ୍କୁ ଅନୁରୋଧ ଯେ ସେମାନେ ଟିକେ କୁମ୍ଭୀରଙ୍କ ପାଇଁ ସତର୍କ ଦୃଷ୍ଟି ରଖିବେ। ଯୋଉ କୁମ୍ଭୀର ମାନେ ଆମର ପାଖ ଆଖ ପୋଖରୀ ବା ୱେଟ୍ ବଡିରେ ଥିବେ ସେମାନେ କିଛି ଭାସିଲା ଜିନିଷ ଭଳିଆ ଦେଖାଯାଉଥିବେ କିନ୍ତୁ ସେଥିପାଇଁ ଦିନବେଳେ ଭଲ ଭାବେ ତାଙ୍କୁ ନିରୀକ୍ଷଣ କରିକିରି ଯଦି କୁମ୍ଭୀର ନଥିବେ ସେ ପାଣି ବ୍ୟବହାର କରନ୍ତୁ। ରାତିରେ ଏଗୁଡ଼ିକ ଆଜି ଦିନେ 3 ଦିନ ପାଇଁ ଆଭଏଡ କରନ୍ତୁ ଯୋଉ ପର୍ଯ୍ୟନ୍ତ ଲୋକମାନେ ସିଓର ହେଇନାହାନ୍ତି ଯେ ସେଇ ପାଖ ନଈ ବା ତାଙ୍କ ଘର ପାଖରେ ଯୋଉ ପୋଖରୀ ଅଛି ସେଠି କୌଣସି କୁମ୍ଭୀର ଯାଇନାହାନ୍ତି। କୁମ୍ଭୀରର ମାଇଗ୍ରେସନ ବି ବହୁତ କମ୍ ନୋଟିସ କରାଯାଇଛି ଅପଷ୍ଟ୍ରିମ୍ ୱାର୍ଡରେ। ଆଜ୍ଞା, ଯେମିତି ଆପଣ କହୁଛନ୍ତି କି କୁମ୍ଭୀର ହୁଏତ ଗାଁ ପାଖାପାଖି ହେଇଥାଇପାରେ ଯାହା ଆପଣ ସୂଚନା ଦେଉଥିଲେ, ତେବେ କ'ଣ ସବୁ ପଦକ୍ଷେପ ନିଆଯାଇଛି କିଭଳି ଲୋକେ ମଧ୍ୟ ସୁରକ୍ଷିତ ରହିବେ ଏବଂ କୁମ୍ଭୀରମାନେ ମଧ୍ୟ ସଠିକ୍ ସ୍ଥାନକୁ ଯାଇପାରିବେ ସେ ନେଇ କିଛି ପଦକ୍ଷେପ ଅଛି? ଆମର ଯୋଉ 7ଟି ଟିମ୍ ଗଠନ ହେଇଛି ତା ଦେହରେ ରେସ୍କ୍ୟୁ ଟିମ୍ ଅଛନ୍ତି, ହେଲ୍ପଲାଇନ୍ ନମ୍ବର ବି DFO ଜାରି କରିଛନ୍ତି। ଯଦି କୋଉଠି କୁମ୍ଭୀରମାନଙ୍କର ପ୍ରେଜେନ୍ସ ଲୋକ ଦେଖୁଛନ୍ତି ତୁରନ୍ତ ସେଠି ଖବର ଦେବା ପାଇଁ, ଏପର୍ଯ୍ୟନ୍ତ ଆମେ ସେଭଳିଆ ଖବର ପାଇନୁ। କାରଣ ଯୋଉ ତାଙ୍କର ଉପର ଆଡ଼କୁ ଯୋଉ ସେମାନେ ମାଇଗ୍ରେସନ କରନ୍ତି ଫ୍ରେଶ ୱାଟର ମିଶିଲା ପରେ ବହୁତ କମ୍ ହେଇଛି। ଆମ ନ୍ୟାସନାଲ ପାର୍କରେ ପାଖାପାଖି 90 ଭାଗରୁ ଅଧିକ କୁମ୍ଭୀର ସେଇ ଅଞ୍ଚଳରେ ରୁହନ୍ତି। କିଛି ଡରିବାର କାରଣ ନାହିଁ କି ଆତଙ୍କିତ ହେବାର କାରଣ ନାହିଁ କିନ୍ତୁ ସତର୍କ ହେଇକି ଚଳିବା ପାଇଁ ଆମେ ଅନୁରୋଧ କରୁଛୁ। କାରଣ ଯଦି କୌଣସି କୁମ୍ଭୀର ବି ଯାଇଥିବ ସେଗୁଡ଼ିକ ଭସା କାଠ ଭଳିଆ ଦେଖାଯାଉଥିବ କି କୌଣସି ଭାସୁଥିବା ଅବଜେକ୍ଟ ଭଳିଆ ଦେଖାଯାଉଥିବ, ଟିକେ ଭଲ ଭାବେ ନିରୀକ୍ଷଣ କରିକିରି ସେମାନେ ପାଣି ବ୍ୟବହାର କରନ୍ତୁ, ନହେଲେ ବନ ବିଭାଗକୁ ଖବର ଦିଅନ୍ତୁ। ଆମର ରେସ୍କ୍ୟୁ ଟିମ୍ ତାଙ୍କୁ ନିଶ୍ଚୟ ରେସ୍କ୍ୟୁ କରି ନେଇକିରି ତାଙ୍କର ଅରିଜିନାଲ ବାସସ୍ଥଳରେ ଛାଡ଼ିଦେବ। ଆଜ୍ଞା, ଶେଷ ପ୍ରତିକ୍ରିୟା ସଂକ୍ଷିପ୍ତରେ ଆପଣଙ୍କୁ ଶୁଣାବା ପାଇଁ ଚାହିଁବେ ଶ୍ରୀଯୁକ୍ତ ନନ୍ଦ, ଯେ ଯେଭଳି ହେନ୍ତାଳ ବନ ଆମକୁ ସୁରକ୍ଷା କବଚ ଭଳି ଦେଇଛି ତ ତାକୁ ସମ୍ପ୍ରସାରଣ କିଭଳି କରିହେବ? ଯେଉଁ ଯେଉଁ ଜିଲ୍ଲାଗୁଡ଼ିକ ପ୍ରଭାବିତ ହେଉଛି ସେଠି ହେନ୍ତାଳ ବନ ଆଉ ଟିକେ ବଢ଼େଇ ପାରିବା ସେ ନେଇ କିଛି ପଦକ୍ଷେପ ହେଇପାରିବ ଆଗକୁ?
ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଆମର ଯୋଉଠି ହେନ୍ତାଳ ବନ ଅଛି ତାକୁ ସୁରକ୍ଷା ଦେବା ପାଇଁ, କାରଣ ଏଇ ଯୋଉ ନ୍ୟାସନାଲ ପାର୍କ ଯୋଉଠି ଆମର ହାବିଳିକଟି ପାଖରେ ଏଟା ଲ୍ୟାଣ୍ଡଫଲ କରିଥିଲା, ସେଠିକୁ ବହୁତ ବଡ଼ ଗୋଟେ ହେନ୍ତାଳ ବନ 150 ସ୍କୋୟାର କିଲୋମିଟର ପାଖାପାଖି ଥିବାରୁ ଲୋକ ସୁରକ୍ଷିତ ହେଇପାରିଲେ। ଆଉ ଗୋଟେ ବଡ ଷ୍ଟ୍ରେଚ୍ ଆମର ଅଛି ଜଟାଧାରୀ ମୁହାଣରୁ ପାରାଦୀପ ମୁହାଣ ପର୍ଯ୍ୟନ୍ତ, ସେଠି ବି ଜୁଆରର ମାଡ଼ ବହୁତ କମ୍ ହେଇଛି। ସୋ ଆମର ଏଣ୍ଟାୟାର କୋଷ୍ଟ ଲାଇନରେ ଯୋଉଠି ହେନ୍ତାଳ ବନ ଅଛି ତାକୁ ସୁରକ୍ଷା କରିବା ପାଇଁ, ନହେଲେ ସେ କେମିତି ପୁନର୍ଜୀବିତ ହୋଇପାରିବ ତା ପାଇଁ ଚେଷ୍ଟା କରିବା ପାଇଁ ସମସ୍ତଙ୍କୁ ମୋର ଅନୁରୋଧ। ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନନ୍ଦ ଆମ ସହିତ ଅଧିକ ଆଲୋଚନା ପାଇଁ। PCCF ସୁଶାନ୍ତ ନନ୍ଦ ଆମ ସହିତ ଆଲୋଚନା କରୁଥିଲେ ଏବଂ ସର୍ଭିସେସ୍ ସୂଚନା ଦେଉଥିଲେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।